ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କର ପାଖକେ ନିହାତି ସେୟାର କରିବେ। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି, ଆମର ସାଙ୍ଗେ ଯୋଡ଼ି ହେଇ ରହିଥିବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି କରି କରିବେ। ଧନ୍ୟବାଦ। ମୋର ମନରେ ଥିବା କିଛି ସନ୍ଦେହ, ମୋର ପ୍ରଶ୍ନ ଆଜି ହେଉଛି, ଆଜି ମୁଇଁ ପଚରାବାର୍ ଲାଗି ଚାହୁଁଛେ। ଆମର ତଥାକଥିତ ହେଉ କି ବାସ୍ତବିକ ହେଉ, ଯେନ୍ ହିନ୍ଦୁ ଧର୍ମ, ତାପରେ ହିନ୍ଦୁ ଧର୍ମରେ ଯେତେ ବି ଧର୍ମଶାସ୍ତ୍ର ମାନେ ଅଛି, ସେଥିରେ ଯାହା କିଛି ବି ଲେଖାଯାଇଛି, ସେହି ଲେଖାମାନଙ୍କୁ ଯଦି ଜଣେ ପାଠକ ପଢ଼ଲା, ପଢ଼ି ସାରିଲା ପରେ ସେଟାକେ ଯଦି ପ୍ରକାଶ କଲା ଲୋକଲୋଚନରେ ବୋଇଲେ, ସେଟାକେ ଶୁଣିକରି ପାଖାପାଖି 90% ଲୋକର ଭାବନା ଆହତ ହୋଇଯାଏସି। ତ କାହିଁକି ଭାବନା ଆହତ ହୋଇଯାଏସି, ଏଇଟା ହେଉଛି ବଡ଼େ ମଜେଦାର କଥା, ବୁଝବାର ନିହାତି ଜରୁରୀ। ଭାବନା ଯଦି ଆହତ ହଉଛି ଯେନ୍ ଲେଖାକେ ଶୁଣିଲା ପରେ, ତ ସେ ଲେଖାକେ ସଂଶୋଧନ କରବାର ଜରୁରୀ କି ନୁହେଁ? ଧର୍ମଶାସ୍ତ୍ରରେ ଯାହା ବି ଲେଖା ଯାଇଛି, ସେଟା ଆପଣମାନେ ସମସ୍ତେ ପଢ଼ିକରି ବୁଝବାର୍ ଲାଗି କୋସିସ କେବେ କରିଛନ୍? ନାହିଁ। ଟିଭି ମାଧ୍ୟମରେ, ସିରିଏଲ ମାଧ୍ୟମରେ, ନାଟକ ମାଧ୍ୟମ, ଦଣ୍ଡ ନୃତ୍ୟ, ଏସବୁ କିଛିରେ ଯାହା କିଛି ବି ଶାସ୍ତ୍ରର କିଛି କଥା ପରିବେଷଣ କରାଯାଇଥାଏ, ସେଟାକେ ଶୁଣିକରି ହିଁ ସମସ୍ତେ ସତ୍ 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 ବୋଲି ଭାବସନ୍। ପ୍ରକୃତିରେ କାଣା ଲେଖା ଯାଇଛି ସେଥିରେ, ସେଟାକେ କିଏ ବି ଜାଣବାର କୋସିସ ନେଇ କରନ୍। ଯଦି କିଏ ଜଣେ ସେଟାକେ ପଢ଼ଲା ଆଉ କହିଦେଲା ବେଲେ, ସାଙ୍ଗେ ସାଙ୍ଗେ ତାଙ୍କର ଭାବନା ଆହତ ହୋଇଯାଉଛି। ମୁଇଁ ଇନ କିଛି ପ୍ରଶ୍ନ କରବାର୍ ଲାଗି ଚାହୁଁଛେ। ଯଦି ଆପଣମାନେ ତାର ଉତ୍ତର ଜାଣିଛନ୍ତି ତ ମୋତେ ଜଣାବେ, କହିବେ। ଆଉ ମୋର ପ୍ରଶ୍ନ ହେଉଛି, ସୃଷ୍ଟିକର୍ତ୍ତା, ସୃଷ୍ଟିର ନିର୍ମାତା ସ୍ୱୟଂ ବ୍ରହ୍ମା ଏହି ଦୁନିଆକୁ ସୃଷ୍ଟି କରିଛନ୍ ବୋଲିକରି ଆମର ଧର୍ମଗ୍ରନ୍ଥରେ କୁହାଯାଇଛି। ଯେହେତୁ ଆମେ ହିନ୍ଦୁ, ତ ହିନ୍ଦୁ ଧର୍ମଶାସ୍ତ୍ରରେ କିନ୍ତା କିମ୍ବା ସନାତନ ଧର୍ମଶାସ୍ତ୍ରରେ ଇ କଥା ଯଦି ସତ, ତାହେଲେ ଦୁନିଆରେ ଥିବା ବାକି ଧର୍ମ ଆଉ ଭଗବାନ ମାନେ ସବୁ ମିଛ। ମାନେ ଆମର ଧର୍ମ ଅନୁସାରେ ଅନ୍ୟ ଧର୍ମ ମିଛ। ତ ଅନ୍ୟ ଧର୍ମର ଚର୍ଚ୍ଚା ଇନ ନେଇ କରୁ, ବର୍ତ୍ତମାନ ଆମର ଧର୍ମ ଉପରେ ହିଁ ଜାଣବାର ଲାଗି କୋସିସ କରାଯାଉ। ତ ମୋର ପ୍ରଶ୍ନ ହେଉଛି, ହିନ୍ଦୁ ଧର୍ମରେ ମୁଖ୍ୟତଃ ଜାତି ପ୍ରଥା, ଯେନ୍ଟା କି ବର୍ଣ୍ଣ ବ୍ୟବସ୍ଥା କୁହାଯାଇଛି, ଚତୁର୍ବର୍ଣ୍ଣ ବ୍ୟବସ୍ଥା, ପ୍ରଥମେ ବ୍ରାହ୍ମଣ, ଦ୍ୱିତୀୟ କ୍ଷତ୍ରିୟ, ତୃତୀୟ ବୈଶ୍ୟ, ଚତୁର୍ଥେ ଶୂଦ୍ର। ତ କୌଣସି ପଣ୍ଡିତକୁ ଯଦି ପଚରାଯାଏ ମନୁଷ୍ୟର ଉତ୍ପତ୍ତି କେନ୍ତା କରି ହେଲା ବୋଇଲେ, ସେମାନେ ଫଟ୍ କିନା କହେସନ୍ ଯେ ବ୍ରହ୍ମା ତାଙ୍କର ମୁଖରୁ ବ୍ରାହ୍ମଣକେ ଜନ୍ମ କଲେ, ବାହୁରୁ କ୍ଷତ୍ରିୟକୁ, ଜଙ୍ଘରୁ ବୈଶ୍ୟକୁ ଏବଂ ପାଦରୁ ଶୂଦ୍ରକୁ। ତ ଏଇଟା ଅସମ୍ଭବ, ଫିର୍ ବି ମାନି ନିଆଯାଉ, ମାନି ନିଆଯାଉ ଯେ ହଁ ହେଇଥିବା କିମ୍ବା ହେଲା। ବ୍ରହ୍ମା ଯେତେବେଳେ ମୁଖରୁ ବ୍ରାହ୍ମଣକୁ ଜନ୍ମ କଲେ, ତ କେଉଁ ବ୍ରାହ୍ମଣକୁ ଜନ୍ମ କଲେ? ପ୍ରଥମ ବ୍ରାହ୍ମଣ କିଏ? ଦେଖୁନ୍, ବ୍ରାହ୍ମଣ ବି ଗୁଟେ ନୁହେଁ ସେ କି ଗୁଟେ ପ୍ରକାର ନୁହେଁ ସେ, 8 10 ପ୍ରକାର ବ୍ରାହ୍ମଣ ବି ଅଛନ୍। ତାରପରେ କ୍ଷତ୍ରିୟ, କେଉଁ କ୍ଷତ୍ରିୟକୁ ଜନ୍ମ କଲେ? କ୍ଷତ୍ରିୟ ବି ବହୁତ ପ୍ରକାର କ୍ଷତ୍ରିୟ ଅଛନ୍। ଶହ ଶହ ପ୍ରକାର କ୍ଷତ୍ରିୟ ଅଛନ୍। ତାପରେ ବୈଶ୍ୟ, ତ କେନ୍ ବୈଶ୍ୟକେ ଜନ୍ମ କଲେ? ଆର୍ ଶେଷରେ ରହିଲା ଶୂଦ୍ର। ଦୁଇ ପ୍ରକାର ଶୂଦ୍ର, ଗୋଟେ ସଛୁତ ଆଉ ଗୋଟେ ଅଛୁତ। ତ ଏଇ ଦୁଇ ଭିତରୁ କାହାକେ ବ୍ରହ୍ମାର ପାଦରୁ ଜନ୍ମ କଲା ହେଇଛେ, କିମ୍ବା ବ୍ରହ୍ମା ନିଜେ ପାଦରୁ କେନ୍ ଶୂଦ୍ରକେ ଜନ୍ମ କରିଛନ୍? ବର୍ତ୍ତମାନ ଦେଖବ ବେଲେ ତ ଶୂଦ୍ର ସମାଜରେ ହଜାର ହଜାର ଜାତି ଅଛେ। ଠିକ ସେହିପରି ଉପରୋକ୍ତ ତିନି ବର୍ଣ୍ଣରେ ମଧ୍ୟ ବହୁ ସଂଖ୍ୟା ଭାବରେ ଜାତି ଅଛି। ତାପରେ ଆଉ କିଛି ଯଦି କୁହାଯାଏ ତ ମୁଁ ଥରେ ଜଣେ ପଣ୍ଡିତକେ ପଚରାଲି ଯେ ଆଜ୍ଞା, ଲୋକମାନେ ଯେନ୍ କହୁଛନ୍ ଯେ ବ୍ରାହ୍ମଣ ତ ବିଦେଶୀ ପରେ, ଏଇଟା କେତେ ଦୂର ସତ? ତ ବ୍ରାହ୍ମଣ ମହୋଦୟ କହିଲେ, ବ୍ରାହ୍ମଣ ବି ଇନର ମୂଳ ନିବାସୀ ହେ। କାହିଁକି? ସୃଷ୍ଟି ସିର୍ଜିନା ଠାରୁ ବ୍ରାହ୍ମଣ ଇନ ଅଛି। ବୋଲେ କେନ? ଆମର ଭାରତରେ। ତ ଇନ ଫିର ଗୋଟେ ପ୍ରଶ୍ନ ହେଲା, ସୃଷ୍ଟି ସିର୍ଜିନା ସମୟରୁ ଯଦି ଭାରତରେ ବ୍ରାହ୍ମଣ ମାନେ ଅଛନ୍ ବୋଇଲେ ତାଙ୍କର ସଂଖ୍ୟା ଏତେ କମ୍ ହେଲା କେନ୍ତା କରି? ତାପରେ କ୍ଷତ୍ରିୟ ମାନଙ୍କର ସଂଖ୍ୟା ବି କମ୍ ଆଏ। सबसे ଜ୍ୟାଦା ଲୋକ ସଂଖ୍ୟା ଅଛେ ବୋଇଲେ ଚତୁର୍ବର୍ଣ୍ଣ ବ୍ୟବସ୍ଥା ମଧ୍ୟରୁ କେବଳ ଶୂଦ୍ର। ଶୂଦ୍ର ମାନେ ବହୁ ସଂଖ୍ୟାରେ ଅଛନ୍। ତ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଶୂଦ୍ର ମାନେ ହିଁ ଏଇ ଦେଶର ମୂଳ ନିବାସୀ। ତ ଆପଣ କହୁନ୍, ବ୍ରାହ୍ମଣ ଯଦି ମୂଳରୁ ଥିଲା କିମ୍ବା ଅଛେ, ତ ତାଙ୍କର ଲୋକ ସଂଖ୍ୟା ଏତେ କମ୍ ହେଲା କେନ୍ତା କରି? ଯେନ୍ମାନେ ଜାନିଛନ୍, ମୋର୍ ସନ୍ଦେହ ଦୂର କରବେ। ମୁଇଁ କୌଣସି ଭାବନାକେ ଆହତ ହେଲା ଭଳିଆ କଥା ନେଇ କହେବାର୍। ଆର୍ ଏଥିରେ ବି ଯଦି ତୁମର ମାନଙ୍କର ଭାବନା ଆହତ ହଉଛେ ବେଲେ କ୍ଷମା କରବେ।